ସମସ୍ତଙ୍କୁ। କିଏ କିରେ ତମେ ତିନିଟା କିଏ କିରେ? କୁଆଡେ ଅନାଉଛନ୍ତି? ଖାଇଛ ସବୁ? ଦେଖ ସେ କାମୁଡା ଆଇଲା। କିଛି ନା ସେମିତି ହନ୍ତା। ଆଉ ଗୋଟେ କାମୁଡା କରିଛି ଦେଖ। ଦେଖ ଗୋଟେ କାମୁଡା କରିଛି। କାମୁଡା କୋଠିକାର। କଣ କିରେ? ଏମାନେ କିଏ କିରେ? ଖରା ଖାଉଛ? ଖରା ଖାଉଛ ତମେ? ଆଉ ଗୋଟେ କୁନିଟା। କୁଆଡେ ଯାଇଥିଲୁ ଧନ? କୁଆଡେ ଯାଇଥିଲୁ? କଣ ସେଠି କରୁଛି ତାକୁ ଦେଖ। ହଉ ଥାଉ ଟାଟା ଟାଟା।